पिता माताଙ୍କର ଆନନ୍ଦମୟ ବାଲ୍ୟକାଳ ବିଚ୍ୟୁତ ହେଲି କାରଣ ମୋ ମା ମରିଗଲେ। ମୋର ସେଇଠୁ ଜିଜ୍ଞାସା ଆରମ୍ଭ ହେଲା ଯେ ମା ଗଲେ କୁଆଡ଼େ। ଏଇ କ୍ୱେଷ୍ଟ କରିବା ପାଇଁ ମୁଁ ବଣ ପାହାଡ଼ ଇତ୍ୟାଦି ବୁଲିଲି, ଏକୁଟିଆ ବୁଲିଲି, ଏକାକୀ ରହିବାକୁ ଚାହିଁଲି। ମୋର ଜୀବନର ଧାରା ବଦଳିଗଲା। ବଡ଼ି ସକାଳୁ ମୁଁ ନଈରେ ଗାଧୋଇବାକୁ ଯାଇଛି, ଗୋଟେ ବିଚିତ୍ର ଘଟଣା ଘଟିଲା। ମୁଁ ଯାଉଛି ଯେଉଁ ରାସ୍ତାରେ, ସେ ରାସ୍ତା କଡ଼ଯାକ ବାଘର ପାଦ ଚିହ୍ନ ପଡ଼ିଥାଏ। ନଈ କୂଳେ ବସିଲି, ସୂର୍ଯ୍ୟ ଉଦୟ ହେଇନଥାଏ। ଡମ୍ପଡ଼ା ଜଙ୍ଗଲ, ଆରପଟେ ନଈ, ଆରପଟେ ଡମ୍ପଡ଼ା, ବାଙ୍କି ଡମ୍ପଡ଼ା। ଟିକେ ସୂର୍ଯ୍ୟ ଉଦୟ ହେବାକୁ ଟାଇମ୍ ଲାଗେ କାରଣ ବଡ଼ ପାହାଡ଼, ଉଞ୍ଚା ପାହାଡ଼, ଆରପଟକୁ ଆସିଲେ ସୂର୍ଯ୍ୟ ଦେଖାଯିବେ। ମୁଁ ପାଣିକୁ ଚାହିଁଛି, ମାନେ ଥଣ୍ଡା ଲାଗୁଛି, ଗାଧେଇବି କି ନାହିଁ ଏମିତି ହେଉଛି। ହଠାତ୍ ସୂର୍ଯ୍ୟ ଉଦୟ ହେଇଗଲେ। ଉଦୟ ହେଇଯିବା ପରେ ସେଇ ନଈ ପାଣିରେ ଗୋଟେ ଦୃଶ୍ୟ ମୁଁ ଦେଖିଲି, ଗୋଟେ ବିଚିତ୍ର ଦୃଶ୍ୟ।